ହ୍ୟାଲୋ ଫ୍ରେଣ୍ଡ, welcome back. ଫିର୍ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆପଣଙ୍କ ପାଇଁ ବଛା ବଛା ବଲିଉଡ, ହଲିଉଡର ମୁଭିସ୍ ନେଇ ଆସି ହାଜିର ହୋଇଛି। ଫିର୍ କଥା ହେବା, ଗପିବା ସେହି ଫିଲ୍ମ ବିଷୟରେ। ତ ଫ୍ରେଣ୍ଡ, ଗପିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ କିମ୍ବା ଫଲୋ ବଟନକୁ ଚିପି ଦିଅନ୍ତୁ, ଯାହାଫଳରେ ସବୁଦିନ ଆମେ ନୂଆ ନୂଆ ଫିଲ୍ମ ବିଷୟରେ କଥା ହେବା। ତେବେ ଚାଲନ୍ତୁ, ତମ ମୋ ଭିତରେ ଟିକେ କଥାବାର୍ତ୍ତା ହୋଇଯିବା। ତ ଫ୍ରେଣ୍ଡ, ପ୍ରଥମ ଫିଲ୍ମ ଆପଣଙ୍କ ପାଇଁ ନେଇ ଆସିଛି କିଟି। 2014ରେ ରିଲିଜ୍ ହୋଇଛି। ଫିଲ୍ମର ଷ୍ଟୋରିରେ ଏକ ସାୱନ ନାମକ ଝିଅର ଷ୍ଟୋରି। ଷ୍ଟୋରିରେ ଝିଅର ବାପା ଜଣେ ପୋଲିସ ଅଫିସର ଥିଲେ, କିନ୍ତୁ ଏକ ଆକ୍ସିଡେଣ୍ଟରେ ତାଙ୍କର ବାପା ମାଆଙ୍କର ମୃତ୍ୟୁ ହୋଇଯାଇଛି। କିଛି ଦିନ ପରେ ସେ ଯେତେବେଳେ ଜାଣିବାକୁ ପାଇଲା ଯେ ତାର ବାପା ମା ଆକ୍ସିଡେଣ୍ଟରେ ନୁହେଁ, ତାଙ୍କୁ ମାରି ଦିଆଯାଇଛି, ସେତେବେଳେ ସେହିମାନଙ୍କୁ ମାରିବା ପାଇଁ ଉଦ୍ୟମ କରୁଛି। କିନ୍ତୁ ସେ ସମସ୍ତଙ୍କୁ ମାରିପାରୁଛି କି ନାହିଁ ଏବଂ କେମିତି ସେ ମାରିବାରେ ସକ୍ଷମ ହୋଇପାରୁଛି, ତାହା ଆପଣ ଏହି ଫିଲ୍ମ ଦେଖିଲେ ଜାଣିପାରିବେ। ଦ୍ୱିତୀୟ ଫିଲ୍ମ ଆପଣଙ୍କ ପାଇଁ ନେଇ ଆସିଛି ଫଲେନ୍। ଏହି ଫିଲ୍ମ 1998ରେ ରିଲିଜ୍ ହୋଇଛି। ଫିଲ୍ମଟି ପୁରୁଣା ହେଲେ ମଧ୍ୟ ଆକ୍ସନ୍, ରୋମାଣ୍ଟିକରେ ଭରପୁର। ଫିଲ୍ମ ଷ୍ଟୋରିରେ ଏକ ସିରିଏଲ କିଲର, ଯିଏକି ଏପର୍ଯ୍ୟନ୍ତ ବହୁତ ଲୋକଙ୍କୁ ମାରିସାରିଛି। କିନ୍ତୁ ଏକ ବଡ଼ ଆକ୍ସିଡେଣ୍ଟରେ ସେ ସିରିଏଲ କିଲର ମରିଯିବା ପରେ ବି ଆଗ ଭଳି ବହୁତ ଲୋକ ମରିଯାଉଛନ୍ତି। ତେବେ ଏହି ଖବରକୁ ନିରୀକ୍ଷଣ କରିବା ପାଇଁ ହିରୋ ଆସିଯାଉଛି। କିନ୍ତୁ ବଡ଼ ଦୁଃଖର ଘଟଣା, ସେଠାରେ ଯେତିକି ଲୋକ ମରିଯାଉଛନ୍ତି, ସବୁ ଦୋଷର ହିରୋ ଉପରକୁ ହିଁ ଆସିଯାଉଛି। ତ ଫିଲ୍ମରେ ହିରୋ କେମିତି ଦୋଷରୁ ପାରେଇ ପାରିବ, ତାହା ଫିଲ୍ମ ଦେଖିଲେ ଆପଣ ଜାଣିପାରିବେ। ଥାର୍ଡ ଫିଲ୍ମ ଆପଣଙ୍କ ପାଇଁ ନେଇ ଆସିଛି ହୋମ୍ ଫ୍ରଣ୍ଟ। 2015ରେ ରିଲିଜ୍ ହୋଇଛି। ଫିଲ୍ମ ଷ୍ଟୋରିରେ ଦେଖାଇ ଦିଆଯାଇଛି ଏକ ସିଆଇଏ ଏଜେଣ୍ଟର, ଯାହାର ସ୍ତ୍ରୀ ମରିଗଲା ପରେ ତା ଝିଅକୁ ନେଇ ଅଲଗା ଜାଗାରେ ରହିବା ପାଇଁ ସେ କିଛି ଦିନ ରହିଲା ପରେ ତା ଝିଅ ଅନ୍ୟ ଝିଅ ସହିତ ଫାଇଟିଂ ହୋଇଯାଇଛି। କିନ୍ତୁ ଏହି ଝଗଡ଼ାରେ କିଏ ଜିତିବ, କିଏ ହାରିବ? କାରଣ ଯେଉଁ ଝିଅ ସାଙ୍ଗରେ ଝଗଡ଼ା ହୋଇଛି, ସେ ଜଣେ ଡ୍ରଗ୍ ମାଫିଆର ଝିଅ। ତେବେ ଦେଖିବାର କଥା, ବାପା ମା ମଧ୍ୟରେ ଫାଇଟିଂ କି ଝିଅ ଝିଅ ମଧ୍ୟରେ ଫାଇଟିଂ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଷ୍ଟୋରି। ଫିର୍ ଦେଖା ହେବ ଆଗ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧନ୍ୟବାଦ।